ସ୍ୱାସ୍ଥ୍ୟ କର୍ମଚାରୀମାନେ ସେମାନେ ଠିକା ସଂସ୍ଥାର ମହାସଂଘ ତିଆରି କରିଛନ୍ତି ଏବଂ ଡାହାଣ ପଟରେ ମଧ୍ୟ ଆଉଟସୋର୍ସ କର୍ମଚାରୀମାନେ ଅଛନ୍ତି। ପାଖାପାଖି ବର୍ତ୍ତମାନ ସୁଦ୍ଧା 17ଟି ସଂଘକୁ ମିଶାଇ ସେମାନେ ମଧ୍ୟ ମହାସଂଘ ପ୍ରସ୍ତୁତ କରିଛନ୍ତି। ଆମେ ଆଲୋଚନା କରିବା ପୁରା ଘଟଣା କ'ଣ, ସେମାନେ କାହିଁକି ଏଇଭଳି ଭାବରେ ରାଜରାସ୍ତାକୁ ଓହ୍ଲିବାକୁ ପଡ଼ିଲା। ଆଜ୍ଞା, ଗଞ୍ଜାମରେ କେବଳ ଏ ଦାନା ବାନ୍ଧୁଛି ନା ଆଗକୁ ରାଜ୍ୟ ସାରା ଏ ଦାନା ବାନ୍ଧିବ, କ'ଣ ଆପଣଙ୍କ ଉପରେ? ମୁଁ ପ୍ରଥମେ ନିଶ୍ଚିତ ଭାବେ କୁହନ୍ତୁ, ମୁଁ ପ୍ରଥମେ ନିଶ୍ଚିତ ଭାବେ ଅର୍ଗସ୍ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ମାନେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ କଣ୍ଟ୍ରାକ୍ଚୁଆଲ ଫେଡେରେସନ୍ ଯେଉଁ ତିଆରି ମାନେ ତିଆରି ହୋଇଛି, ସମସ୍ତ ମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ବି ଏଠି କାମ କରିଛନ୍ତି ବିଗତ 15-17 ବର୍ଷ ଧରି, ବିଗତ 17 ବର୍ଷ ଧରି ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଏଠି ମାନେ କାର୍ଯ୍ୟ କରୁଛନ୍ତି, ସେମାନେ ସମସ୍ତଙ୍କୁ ମିଶି ଯାଇଛନ୍ତି ବର୍ତ୍ତମାନ। ଏବଂ ଗୋଟିଏ ଦାବି, ପ୍ରଥମେ ଆମେ ଅର୍ଗସ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ, ଆମେ ବାରମ୍ବାର ଆମକୁ ଆପଣ ସହଯୋଗ କରୁଥିବା ଯୋଗୁଁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ। ଏବଂ ଆମର ଯେଉଁ ଦାବି, ଆମର ଯେଉଁ କାର୍ଯ୍ୟକଳାପ ଆପଣ ଯେହେତୁ ଜନସାଧାରଣ ପାଖରେ ପହଞ୍ଚନ୍ତି ଏବଂ ସରକାରଙ୍କ ପାଖରେ ଏଇଟା ନିଶ୍ଚିତ ଭାବେ ଦାବି ରହିବ ଆମର ଏଇ କଣ୍ଟ୍ରାକ୍ଚୁଆଲ। ଆପଣ କିଛି ଦିନ ପୂର୍ବରୁ ବ୍ରହ୍ମପୁରରେ କ୍ୟାଣ୍ଡେଲ ଜାଳିଥିଲେ, ଶପଥ କରିଥିଲେ, କହୁଥିଲେ ଯେ ଏ ହେଉଛି ଗୋଟେ ବଜ୍ର ଶପଥ, କ'ଣ ପାଇଁ ଆଗକୁ କ'ଣ ଆଭିମୁଖ୍ୟ? ନିଶ୍ଚିତ ଭାବେ ଆମେ ଗତ 6 ତାରିଖରେ ଆମେ ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁ ଅଛୁ, ପାଖାପାଖି 700 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଗଞ୍ଜାମ ଜିଲ୍ଲା କଥା ଯଦି ଆପଣ କହିବେ, ନ୍ୟାସନାଲ ହେଲ୍ଥ ମିଶନ ଅଣ୍ଡରରେ ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଆମେ ଗୋଟେ ଶପଥ ପାଠ କରିଥିଲୁ, କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ସମସ୍ତଙ୍କ ମୁଖ୍ୟ ଦାବି ଥିଲା ଆମ ସ୍ଥାୟୀ ନିଯୁକ୍ତି। ଆପଣମାନେ ଜାଣିଥିବେ, ଆପଣ ତ ନିଶ୍ଚିତ ଭାବେ ଜାଣିଥିବେ, 16 ତାରିଖରେ ଆମର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମର ଡିକ୍ଲେୟର କରିଥିଲେ ଯେ 57,000 ଏମ୍ପ୍ଲୟିକୁ ରେଗୁଲାର କରାଗଲା। ସେଇଟା ସମସ୍ତଙ୍କର ଆଶା ସଞ୍ଚାର ହୋଇଥିଲା, ଆମେ ସମସ୍ତେ ଖୁସି ହୋଇଥିଲୁ। ସେମାନେ ବି ଆଶାରେ ଥିଲେ? ନିଶ୍ଚିତ ନିଶ୍ଚିତ ଭାବେ। ଆପଣ କାହିଁକି ଭାବୁନାହାନ୍ତି ଆମେ ଆଶାରେ ଥିବୁ କହିଲେ? ବିଗତ 17 ବର୍ଷ ହେଲା ଆମେ ସ୍ୱାସ୍ଥ୍ୟ ଆପଣଙ୍କର ଯେତେବେଳେ ଚିଠି ବାହାରିଲା ତାପରେ ଦେଖନ୍ତୁ, ଚିଠି ବାହାରିଲା ପରେ ଯେଉଁଟା ଲିଷ୍ଟ ବାହାରିଲା ପରେ ଆମକୁ ବହୁତ ଭାବେ ହତୋତ୍ସାହିତ ହୋଇଛୁ, ସମସ୍ତ ଏମ୍ପ୍ଲୟି ମାନେ ହତୋତ୍ସାହିତ ଅଛନ୍ତି। ଆମର ଦେଖନ୍ତୁ ସବୁ ପ୍ରକାର, ଏଇଟା ଦେଖନ୍ତୁ ପୁରା ଷ୍ଟାଣ୍ଡାର୍ଡ଼ାଇଜ୍ ପ୍ରୋସିଜର୍ରେ ଏଇଠି ସିଲେକ୍ସନ୍ କରାଯାଉଛି, ଗଭର୍ଣ୍ଣମେଣ୍ଟର ଅଲ୍ ପ୍ରୋଟୋକଲ୍ ଫଲୋ କରାଯାଉଛି। ତ ଯଦି ଅଲ୍ ପ୍ରୋଟୋକଲ୍ ଫଲୋ କରାଯାଇକି ପ୍ରୋଗ୍ରାମ୍ ମ୍ୟାନେଜମେଣ୍ଟର ସମସ୍ତ ପ୍ରକାର, ଦେଖନ୍ତୁ ପ୍ରୋଗ୍ରାମ୍ ମ୍ୟାନେଜମେଣ୍ଟ ହଉ, କ୍ଲିନିକାଲ୍ ଷ୍ଟାଫ୍ ହଉ, ହେଲ୍ଥର ଆପଣଙ୍କ ସାଙ୍ଗରେ ଅଛନ୍ତି, ଏମାନେ କେବଳ ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଛନ୍ତି, ମାନେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଯେଉଁମାନେ କଣ୍ଟ୍ରାକ୍ଚୁଆଲ, ଟିକେ ତାଙ୍କୁ ପଚାରନ୍ତୁ ଯେ ଏ କେବଳ ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି ନା ଅନ୍ୟ ବିଭାଗର କର୍ମଚାରୀ ଯେଉଁମାନେ ଅପେକ୍ଷା କରିଛନ୍ତି ସ୍ଥାୟୀ ହେବା ପାଇଁ, ସେମାନେ ମଧ୍ୟ ଆଙ୍କ ସହିତ ସାମିଲ ହେବେ? ଦେଖନ୍ତୁ, ଆପଣଙ୍କର ଯେଉଁ ଆନ୍ଦୋଳନ ହେବ ଆଗକୁ, ଆପଣ ଆନ୍ଦୋଳନ କରିବେ ବ୍ରହ୍ମପୁରରୁ, ଏ ଆନ୍ଦୋଳନ କେଉଁଠି ପହଞ୍ଚିବ ଏବଂ ଆପଣଙ୍କ ସହିତ ଆଉ କେଉଁ କେଉଁ ସଂସ୍ଥାର ଯେଉଁ କର୍ମଚାରୀମାନେ ରହିବେ? ଦେଖନ୍ତୁ, ଆମର ତ NHM ଅଣ୍ଡରରେ ଆମର ଯେଉଁ ନ୍ୟାସନାଲ ହେଲ୍ଥ ମିଶନ ଅଣ୍ଡରରେ ଯେଉଁମାନେ ବି କର୍ମଚାରୀ ଏଠି ଅଛନ୍ତି, ଦେଖନ୍ତୁ ଅଲ୍ ଡିପାର୍ଟମେଣ୍ଟ, ନଟ୍ ଓନ୍ଲି NHM ଅଣ୍ଡରରେ ତ କିଏ ନା, ଦେଖନ୍ତୁ ଆୟୁଷ ବିଭାଗ ଅଛି, ଆପଣଙ୍କର ଶିଶୁ ମାତୁଆ RMNCH ପ୍ଲସ୍ ଅଛି, ଏବଂ ସମସ୍ତ କ୍ୱାଲିଟି ଆସୁରାନ୍ସର ବି ଟିମ୍ ଅଛି, କ୍ୱାଲିଟି ଆସୁରାନ୍ସ ଯେଉଁମାନେ ହେଲ୍ଥ ହସ୍ପିଟାଲରେ କ୍ୱାଲିଟି ମେଣ୍ଟେନାନ୍ସ ପାଇଁ ସମସ୍ତ ମ୍ୟାନେଜେରିଆଲ ଷ୍ଟାଫ୍ ଅଛନ୍ତି। ତା ସହିତ ଆପଣମାନେ ଦେଖିବେ TB, ଯେଉଁଟାକି ଟ୍ୟୁବରକୁଲୋସିସ୍ ଏଲିମିନେସନ୍ ପ୍ରୋଗ୍ରାମ, ଯେଉଁଟାକି ଆମେ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ, ଏଡ୍ସ କର୍ମଚାରୀ, କ'ଣ କ'ଣ ସବୁ ଡେଟ୍ ରଖିଛନ୍ତି, ତାରିଖ କ'ଣ ନିର୍ଦ୍ଧାରିତ କରିଛନ୍ତି? ଆମର ବର୍ତ୍ତମାନ ଯେଉଁ ଅଛି ନିର୍ଦ୍ଧାରିତ, ଆମେ ୟେଲୋ ବ୍ୟାଚ୍ ପିନ୍ଧିବୁ, ସରକାରଙ୍କୁ 11 ତାରିଖ ରାତି ସୁଦ୍ଧା 12ଟା ସୁଦ୍ଧା ଆମେ ଅଲ୍ଟିମେଟ୍ ଦେଇଛୁ, ନହେଲେ ଆମେ ସରକାରଙ୍କ ପାଖରେ ଆଶା ଅଛି ବୋଲି ଆମେ ୟେଲୋ ବ୍ୟାଚ୍ରେ ଆସନ୍ତା 12 ତାରିଖରୁ ଆମର କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। 12 ତାରିଖରୁ ଏହା ଚାଲୁ ରହିବ, ସବୁ ବ୍ଲକ୍, ଜିଲ୍ଲା ଏବଂ ସାରା ରାଜ୍ୟ ସାରା ଏହା ଚାଲୁ ରହିବ। ତାପରେ ତାପରେ ଏଇ ଏଇ କଣ୍ଟିନ୍ୟୁଟା 21 ତାରିଖଠୁ ଯେଉଁ ଆମର ପ୍ଲାନିଂ ଅଛି ଭୁବନେଶ୍ୱରରେ ରାଜରାସ୍ତାରେ ଆମର ଶକ୍ତି ପ୍ରଦର୍ଶନ କରିବୁ।